अस्सलाम वालेकुम, नमस्कार। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ଆଉ ଭିଡ଼ିଓ ବାଗେଇବାର କାରଣ ଆପଣଙ୍କୁ କହିମି। ତ ଆଜି ଦେଖିଦିଏ, ଗୋଟେ ବାଲେଶ୍ୱର ଜିଲ୍ଲାର ଗୋଟେ ଝିଅ ସାଙ୍ଗରେ ଦୁଷ୍କର୍ମ ହେଇଛି। ତ ଯିଏ ଦୁଷ୍କର୍ମ କରିଛନ୍ତି, ସେ ତାଙ୍କ ମାମୁଁ ହେବେ, ସେ ଝିଅଙ୍କର ମାମୁଁ ହେବେ। ଆଉ ଦୁଷ୍କର୍ମ କରି, 3 ଦିନ ଦୁଷ୍କର୍ମ କରି ସେ ଝିଅକୁ ମାରି ଦେଇଛନ୍ତି, ହତ୍ୟା କରିଛନ୍ତି। ହତ୍ୟା କରିକି ଆପଣ ଗୋଟେ ଦେଖିଥିବେ, ପୁରୁଣା ଘରେ ସେଇଠି ମାରିକି ଫେଙ୍ଗିକି ପଳେଇ ଯାଇଛନ୍ତି। ସେ ପଛରେ ଫେର ତ ସେ ଧରା ପଇଲେ। ତ ମୁଁ ଏମିତି କହେ, ଗୋଟେ ଆମର ଓଡ଼ିଶା ସରକାରକୁ କହିମି, ଗୋଟେ କାନୁନ ହଉ। ଆମ ଓଡ଼ିଶାର ଏମିତି ଖରାପ କାମ ହଉଥିଲାଣି, ଦୁଷ୍କର୍ମ ହଉଥିଲାଣି, ବହୁତ ବଢିଗଲାଣି ଆମ ଦୁଷ୍କର୍ମ ଆମ ଓଡ଼ିଶାର। ତ ସେଇଠି ଫାଶୀ, ଯୋଉଠି ମାରିଛି ସେଇଠି ଫାଶୀ ଦବା ଦରକାର ତାଙ୍କର। ସେଇ ଦୁଷ୍କର୍ମ ଯିଏ କଲା, ତାଙ୍କର ପୁରା ଫାଶୀ ଦରକାର, ନହେଲେ ତାଙ୍କ ତଣ୍ଟି ଉଡେଇବା ଦରକାର। ନ ହେନେ ଆମ ଓଡ଼ିଶାର ବହୁତ ବଢିଗଲାଣି। ଆଉ ଓଡ଼ିଶା କଣ, ଆମ ପୁରା ଭାରତର ବଢିଗଲାଣି ସେ ଦୁଷ୍କର୍ମ। ତାକୁ ରୋକିବା ଦରକାର। ଆମ ଭାରତର କାନୁନ ନାହିଁ। ଆପଣ ଦେଖିବେ, କୁଏତ, ଇରାନ, ସାଉଦି ସିଆଡେ ଦେଖିବେ, କାହାର ତ ମାନେ ଖରାପ ନଜର ଯିଏ ଝିଅକୁ ଦେଖୁଛି, ତାଙ୍କର ବି ସଜା ହଉଛି। ତ ଦୁଷ୍କର୍ମ ପଛର କଥା, ଯୋଉମାନେ ତା ଆଖିରୁ ଆଖି ମିଳୁଛି, ତାଙ୍କର ସଜା ହଉଛି ସେଠି ସାଉଦିର। ତ ଆମର ବି ସେଇଭଳିଆ ହବା ଦରକାର ଭାରତର। ନ ହେନେ ବହୁତ ବଢିଗଲାଣି ଦୁଷ୍କର୍ମ, ବହୁତ ଖରାପ କାମ ହେଲାନି। ତ ଜାଣିଥିବେ, ସେ ମାନେ ଝିଅ ତାଙ୍କୁ ମାମୁଁ କରି ଡାକୁଥିଲା, ତା ସାଙ୍ଗର 3 ଦିନ ଦୁଷ୍କର୍ମ ତା ସାଙ୍ଗରେ କରିଛନ୍ତି। ମାନେ ଏତେ ଲୋକ ଏତେ ଦେଖ କେମିତି ମାନେ ଖରାପ ମାନେ ହେଇଗଲେନି। ଆମ ଓଡିଶାର ଗୋଟେ ଝିଆରୀ ହବ, ତା ସାଙ୍ଗର 3 ଦିନ ଦୁଷ୍କର୍ମ କରି ତାକୁ ମାରି ଦେଇଛନ୍ତି। ତ ତାଙ୍କୁ ସଜା ହବା ଦରକାର ଭାଇ। ମୁଁ ଥିନେ, ପାଖରେ ଥିନେ ଭାଇ, ତାକୁ ସେଇଠି ମାରି ଦେଇଥାନ୍ତି ଭାଇ ମୁଁ। ଯାହାର ବି ହଉ, ତାର ବି ଭାଇ କାହାର ଭଉଣୀ ଥିବ, ଆମର ବି ମାନେ ଭାବିନି, ଆମର ବି ଭଉଣୀ ଅଛି ସେ ଭାଇ। ତ ନିଜକୁ ଖରାପ ଲାଗୁଛି ଭାଇ, ଏସବୁ କେସ୍ ଆମ ଓଡିଶାର ଶୁଣିବାକୁ ମାନେ ବହୁତ, ଆମ ଓଡିଶାର ବହୁତ ବଢିଗଲାଣି ସେ ସବୁ କାମ। ତାକୁ ରୋକିବା ଦରକାର, ସବୁକୁ ରାସ୍ତା ଆସିବା ଦରକାର। କେହି ଭାଇ ଗୋଟେ ରେପ୍ ହେଲା, ଗୋଟେ ରେପ୍ ଏଇ ଦେଖିଲ, ଗୋଟେ ଝିଅ ସାଙ୍ଗରେ ଆଜି ରେପ୍ ହେଲା, ଫେର ଆଜି ଫେର କାଲି ଗୋଟେ ହବ। ତାକୁ ରୋକିବା ଦରକାର ଆଉ ସବୁକୁ ରାସ୍ତାରେ ଆସିବା ଦରକାର। ସବୁ ଭାଇକୁ ଆସିବା ଦରକାର ରାସ୍ତାରେ ଭାଇ। ସେସବୁ ଲୋକ ଭାଇ ପୁରା ରାସ୍ତାର ଫାଶୀ ଦବା ଦରକାର, ମଝି ରାସ୍ତାର। ତେବେ ଯାଇକି ଆମ ଓଡିଶାର ସେ ପୁରା ବହୁତ କମିଯିବ। ତ ଦେଖିଥିବେ, ସବୁଆଡେ କାନୁନ ଅଛି, ସବୁ ଦେଶର କାନୁନ ଅଛି, ଆମ ଦେଶର ନାହିଁ। ଆମ ଇଣ୍ଡିଆରେ କାନୁନ ନାହିଁ। ତ ସରକାରକୁ ଏମିତି ଏମିତି ମାନେ ଗୋଟେ ରିକ୍ୱେଷ୍ଟ ଅଛି କି ତାଙ୍କ ପାଇଁ ଗୋଟେ କାନୁନ ହବା ଦରକାର। ତାଙ୍କୁ କାନୁନ ଏମିତି ହଉ, ମଝି ରାସ୍ତାରେ ଫାଶୀ ହଉ, ଆଉ କିଛି ନୁହେଁ। ଥାନା ପର୍ଯ୍ୟନ୍ତ ଯିବା ଦରକାର ନୁହେଁ ତାଙ୍କର, ସେଇଠି ମାରିଦେବା ଦରକାର ତାଙ୍କୁ ରାସ୍ତାର। ତ କାହାର ବି ହଉ ଭାଇ, ଆଜି ମୋ ଭଉଣୀ ତାଙ୍କ ତା ଝିଅର ହେଲା, ଆଜି ମୋ ଭଉଣୀର ହବ, ଗ୍ୟାରେଣ୍ଟି ଅଛି ନା? ମାନେ ଦେଖ, 3 ଦିନ ତାଙ୍କ ତା ସାଙ୍ଗର ମାନେ ରେପିଷ୍ଟ 3 ଦିନ ତା ସାଙ୍ଗର ଦୁଷ୍କର୍ମ କଲା ସେ। ତ ମୁଁ ଥିନେ ଭାଇ, ସେଇଠି ମାରି ଦେଇଥାନ୍ତି ତାକୁ। ଆଉ ଭିଡ଼ିଓ ଭଲ ଲାଗିଲା ତ ଭାଇ ସେୟାର କରନ୍ତୁ। ଆଉ ସବୁକୁ ଭାଇ ରାସ୍ତାରେ ଆସିବା ଦରକାର। ଆଉ ସବୁ ଭାଇଙ୍କୁ କହୁଛି ଭାଇ, ସବୁଙ୍କର ଭଉଣୀ ଅଛି। ଆଗର ଆଗ ଏବେ ଗୋଟେ କାନୁନ ନ କରିବ, ଫେର ଆଗ ଯାଏ ବହୁତ ବଢିବ, ସେ ସବୁ ଦୁଷ୍କର୍ମ ବଢିବ। ଆଉ ଭିଡ଼ିଓ ଭଲ ଲାଗିଲା ତ ଭାଇ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଫେସବୁକ୍ ଆଇଡିକୁ ଫଲୋ କରନ୍ତୁ। ସେତିକି ରହୁଛି, ବାଏ, ନମସ୍କାର।